ଆମେ ଭଲ ଖାଦ୍ୟ ଖାଉ କାଇଁ ନା ଆମେ ଏବେ ରୁଟି ଖାଇବା ସାର ସେଥିରେ ଅଟା ସହିତ ମଇଦା ବି ମିଶିଥିବ ଯଦି ଆମେ ବାହାର ଅଟା ଆଣିକି ଖାଇବା ଯଦି ଆମେ ମାଲିଆରେ ରୁଟି କରି ଖାଇବା ସବୁ ଆମର ମିଲେଟ୍ ଯାକ ଆଣିଛନ୍ତି କି ସେଥିରେ ସାର କ'ଣ ଦିଆଯାଏ ସାର ନାହିଁ ଭାରତ ସମାଜରେ ସାର୍ ସକାଳୁ ଉଠିଲେ ଚା ପିଅନ୍ତି ସେଥିପାଇଁ ଆମେ ମାନେ ସେଟା ଚା ପତି ଆଉ କ୍ଷୀରରେ ମିଶ୍ରିତ ହୋଇ ଚା ହୋଇଥାଏ ନା ଯାହାକି ଗ୍ୟାଷ୍ଟ୍ରିକ ର ମୁଖ୍ୟ କାରଣ ହୋଇଥାଏ ଲବଙ୍ଗ ଅଳେଇଚ ଆଉ ତେଜପତ୍ର ମାଣ୍ଡିଆନ ଥଣ୍ଡା ହେଇଯାଇଛି ସାର୍ ଛାଣିଲ ଗୁଡ଼ ପକାଇ କରାଇ ମାଛ ମାଛ